ବସ୍ତା ଥାନା ଚକୁରାଇ ଗ୍ରାମରେ ଗୁଳିକାଣ୍ଡ, ଜଣେ ଆହତ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଜଣକ ବସ୍ତା ଥାନା ନିଜ ଗ୍ରାମର ସୁଧାଂଶୁ ଶେଖର ଜେନା। ସୂଚନା ଅନୁସାରେ, ବସ୍ତା ଥାନା ନିମା ଗ୍ରାମର ସୁଧାଂଶୁ ଶେଖର ଜେନା ଏବଂ ତାଙ୍କ ଜଣେ ବନ୍ଧୁଙ୍କ ସହିତ କୌଣସି କାମରେ ନିଜ ଭଉଣୀ ଘରକୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବାସି ଚକୁରାଇ ଗାଁ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ନିକଟରୁ ବାଇକ୍ ଏବଂ ମୋବାଇଲ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ସୁଧାଂଶୁ ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଫାୟାରିଂ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ସୁଧାଂଶୁଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସୁଧାଂଶୁଙ୍କ ଭାଇ ମନୋଜ ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଟିକେ ନାଁଟା ଟିକେ କୁହନ୍ତୁ। ମାନେ ଶଙ୍କର୍ଷଣ ଜେନା। କ'ଣ ଘଟଣା ହେଇଛି? ସେ ସୁଧାଂଶୁଙ୍କର ଜେନା ଯାଇଥିଲା ମାନେ ପୁଲିସ କାଲି ତା ଭଉଣୀ ଘର ପାଖରୁ ଫେରିଲା ବେଳେ ଚକୁରୁ ମେଡ଼ିସିନ ଆଣିକି ରାତି 11ଟା ବେଳେ ଫେରିଲା ଘରକୁ। ମୋର ଚକୁରୁ ସ୍କୁଲ ପାଖର ସିଏ ସେଠି ଗାଡ଼ି ଦୁଇଟା ତା ବାଇକ୍ ମାନେ ଆଡ଼ା ପକେଇଦେଲେ ତା ଆଗର, ତା ଚାବି କାଟି ମୋବାଇଲ ଧସ୍ତା ଛଡ଼ା ଛଡ଼ି, ଗାଡ଼ି ଛଡ଼ା ଛଡ଼ି ନାଗିଲେ। ତାଙ୍କ ଧସ୍ତା ହେଉଛି 5-10 ମିନିଟ୍ ହେଇଛି। ତାପରେ ଯଦି ନ ନେଇ ପାରିଲେ ଗୁଳି କରି ଚାଲିଗଲେ ଏ ଗୁଡ଼କୁ। ଆପଣ ମୁଁ ମୋର ଗାଡ଼ି ଡ୍ରାଇଭର, ସିଏ ଗାଡ଼ି ଫାଡ଼ି ଚଲାନ୍ତି। ସେ ଅଛନ୍ତି ଆଗେ ଆମେ ଘିନାଲେ ହସ୍ପିଟାଲ, ହସ୍ପିଟାଲରୁ ଥାନାକୁ ରେଫର କଲେ। ତାପରେ ଫେର ସେମାନେ ବାଲେଶ୍ୱର 108 ନେଇଗଲେ ଫେର। ସେ ତିନି ଜଣ ଥିଲେ। ତାଙ୍କର ଗାଡ଼ି ଆଉ ବାଇକ୍ ନେଇଛନ୍ତି ନା ସେମିତି? ନା, ବାଇକ୍ ସେମାନେ ଦେଇନାହାନ୍ତି। ଧସ୍ତା ଦେଇକି ବାଇକ୍ ଘିନି ଆଣିଛନ୍ତି। ନା, ମନୋଜ କୁମାର ଜେନା, ଘର ନିମା। କ'ଣ ଘଟଣା ହେଇଛି? କାଲି ଭାଇ ମୋର ଯାଇଥିଲେ ଯୋଉ ଭିଣେଇ ଘରକୁ କତିକି। ଭିଣେଇ ଘରୁ ଆସିଲା ସମୟରେ ଚକୁରିଠାରେ ସେ ମେଡିସିନ ନେବା ପାଇଁ, ମାନେ ବିଲରେ ପଡ଼ିବା ପାଇଁ ମେଡିସିନ ନେବା ପାଇଁ ଯାଇଥିଲେ। ସେଠି ତାଙ୍କ ସାଙ୍ଗେ କଥା ହେଇକି ରାତିରେ ଫେରିଲା ସମୟରେ, ରାତି 11ଟା ସମୟରେ ତିନି ଜଣ ଛିନ୍ତାଇ ଆମ ଅଞ୍ଚଳର ଯୋଉ ଚକୁରିଠାରେ ତାଙ୍କୁ ଧରି ଗାଡ଼ି ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ ଆଉ ମୋବାଇଲ ଆଉ ପର୍ସ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ଭାଇ ଯେତେ ନ ଦେବାରୁ, ତାଙ୍କୁ ଧକ୍କା ଦେଇ ଦେବାରୁ ସିଏ ଭାଇକି ଗୁଳି କରିଛନ୍ତି। ଗୁଳି ତାଙ୍କ ଗୋଡ଼ରେ ବାଜିଛି। ଗୋଡ଼ରେ ବାଜି ତାଙ୍କ ଚକି ନଷ୍ଟ ହେଇଯାଇଛି। ଆମେ ଆସିଥିଲି ବସ୍ତା, ବସ୍ତାରୁ ରେଫର କଲେ ବାଲେଶ୍ୱର। ଏବେ ବାଲେଶ୍ୱରରେ ସେ ଅଛନ୍ତି ଆଉ ଚାଲିଛି ଟ୍ରିଟମେଣ୍ଟ। ଆମେ ଚାହୁଁଛେ ଯେ ଆମ ଏରିଆରେ ଯେ ଛିନ୍ତାଇ ଚାଲିଛି ବର୍ତ୍ତମାନ ଯେପରି, ତାକୁ କେମିତି ରୋକା ଯାଇପାରିବ ଆଉ ତାଙ୍କୁ ଧରିକି ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ କୋଉଥିରେ ଆସିଥିଲେ? ତିନି ଜଣ ବାଇକରେ ଆସିଥିଲେ, ଦୁଇଟି ବାଇକର। ଜଣେ ଗୋଟେ ବାଇକର, ଭାଇ କହୁଥିଲେ ଯେ ଗୋଟେ ବାଇକର ଦୁଇ ଜଣ ଥିଲେ ଆଉ ଗୋଟେ ବାଇକର ଜଣେ ଥିଲେ। ଆଉ ତାଙ୍କୁ ଆଗ ଘେରି ପକେଇଲେ, ସେ ଆସୁଥିଲେ। ଘେରି କଣ? ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।